press the bell icon on the YouTube app and never miss another update. ସୁନ୍ଦର ସମାଜଟେ ଗଢି ପାର୍ମା ଆଉ ଆମର ଯଦି ଗୋଟେ ଜେନେରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ପ୍ରେସ୍ ମିଡ଼ିଆ ବନ୍ଧୁମାନେ ମଧ୍ୟ ସକାଳୁ ଆସିକରି ପୁରା କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ଆମର ଗୋଟେ ଗୋଟେ ଅତିଥିଙ୍କୁ ସେପରେଟଲି ତାଙ୍କୁ ଜବାବ ନ ଦେବା ସମସ୍ତ ଅତିଥିଙ୍କୁ ତାଙ୍କର ଯେଉଁ ମୂଲ୍ୟବାନ ସମୟ କାମରେ ଆମ ମଧ୍ୟ ଆସିଛନ୍ ଆଉ ଗୋଟେ କାଲି ମୁଁ ସନ୍ଧ୍ୟାରେ ତାଙ୍କୁ ଫୋନ୍ କରିବାକୁ ଚାହୁଁଥିଲା ସମସ୍ତ ପ୍ରେସ୍ମାନଙ୍କୁ ମଧ୍ୟ ସମସ୍ତେ ଗୋଟିଏ ଫୋନ୍ କଲ୍ରେ ରେଡି ହୋଇଗଲେ କହିଲେ କି କାର୍ଡ଼ର କାର ଆବଶ୍ୟକତା ଅଛି ଆପଣ ତ ଆମକୁ ଫୋନ୍ କଲେ ଦ୍ୟାଟ୍ ଇଜ୍ ସଫିସିଏଣ୍ଟ ମୋତେ ବହୁତ ଖୁସି ଲାଗୁଛି କି ଶିକ୍ଷା ଯୁଗରେ ଏତେ ଉତ୍ସାହିତ କରୁଥିବା ଲୋକ ବି ଆମର ପାଖରେ ଅଛନ୍ ତ ତାଙ୍କର ଉତ୍ସାହକେ ନେଇକରି ଆମେ ଆହୁରି ଉତ୍ସାହିତ ହୋଇକରି ଆହୁରି କିଛି ଗୋଟେ ଭଲ କରିବୁ ଆସେ ବୋଲିକରି ଆଶା ଲାଗୁଛି ଆଉ
আর সে জমানা নাই নাসে পরীক্ষা সরুছে না দিয়ে শুধু যাচ্ছে সেগি এপ্রিল মাস ভর ভর আর খারাপ ছাত্র